ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତରେ ରାସନ ସାମଗ୍ରୀ ପ୍ରଦାନରେ ଅନିୟମିତତା ହୋଇଥିବା ପ୍ରତିବାଦରେ ହିତାଧିକାରୀ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଗତ ଡିସେମ୍ବର ମାସରୁ ପଞ୍ଚାୟତରେ ରାସନ କାର୍ଡ ହିତାଧିକାରୀମାନଙ୍କୁ ଚାରି ମାସର ମାଗଣା ଚାଉଳ ଓ ଏକ ମାସର ଏକ ଟଙ୍କିକିଆ ଚାଉଳ ପ୍ରଦାନ କରାଯାଇ ନାହିଁ ଫଳରେ ହିତାଧିକାରୀମାନେ ଏନେଇ ଜିଲ୍ଲାପାଳ ଉପଜିଲ୍ଲାପାଳ ବିଡିଓ ବନ୍ତ ଓ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମାତ୍ର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଇନଥିଲେ ଫଳରେ ଆଜି ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ କାଶୀନାଥ ଜେନା ମଦନମୋହନ ଖୁଣ୍ଟିଆ ଗୋଦାବରି ସହ ଗାହାଣ ପ୍ରମୁଖ

ପ୍ରଶାନ୍ତ କୁମାର ଦାସଙ୍କ ଉପସ୍ଥିତିରେ ତଦନ୍ତ କରିବା ସହ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ଆସନ୍ତା କୋଡିଏ ତାରିଖ ସୁଦ୍ଧା ଏସି ନୋଟିସ ଏବଂ ସେଲ୍ ରେଜିଷ୍ଟର ଦାଖଲ କରିବାକୁ କହିଥିଲେ କୋଡିଏ ତାରିଖ ପରେ ଏସି ନୋଟିସ ଓ ସେଲ ରେଜିଷ୍ଟର ଆଧାରରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ ମଧ୍ୟ ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି ଅନଶନକାରୀ ମାନେ ରୋକଠୋକ ମନା କରିଦେଇଥିଲେ ପରେ ତଦନ୍ତକାରୀ ଅଧିକାରୀମାନେ ଘଟଣାସ୍ଥଳରୁ ଫେରି ଆସିଥିଲେ ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ ସିଏଫ୍ଆଇ ସମାଚାର